ଡମକା ଥାନା ଅନ୍ତର୍ଗତ ଜନିନ୍ଦାପାଳ ଗାଁରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଶୋକର ଛାୟା ଖେଳାଇ ଦେଇଛି। ଜନିନ୍ଦାପାଳ ଗାଁର ନିତୁ ମାରାଣ୍ଡି ପାଖରେ ଥିବା ରାଇଘାଟି ବିଦ୍ୟାଳୟରେ ଜଣେ ଶିକ୍ଷୟତ୍ରୀ ଭାବେ ଚାକିରି କରନ୍ତି। ସେ ଆଜି ସବୁଦିନ ଭଳି ଘର ପାଖରେ ଥିବା ଜିଆଇ ତାରରେ ଲୁଗା ଶୁଖାଉଥିବା ବେଳେ କୌଣସି କାରଣବଶତଃ ବିଦ୍ୟୁତ୍ ତାର ସେହି ଜିଆଇ ତାରକୁ ସ୍ପର୍ଶ କରିଥିଲା। ବିଦ୍ୟୁତ୍ ଆଘାତ ଲାଗିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଲେ। ଏହା ଦେଖି ତାଙ୍କର ଜଣେ ସମ୍ପର୍କୀୟ ଶ୍ୟାମସୁନ୍ଦର ମୁର୍ମୁ ନିତୁଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଶ୍ୟାମସୁନ୍ଦର ରେଳ ସୁରକ୍ଷା ବଳରେ ଜନିନ୍ଦାପାଳରେ ଚାକିରି କରୁଥିବା ଜଣାପଡ଼ିଛି। ଏହିଭଳି ଏକ ଅଭାବନୀୟ ଘଟଣାରେ ଟମକା ପୋଲିସ ପହଞ୍ଚି ଶବ ଜବତ କରିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।